Look at the size of the pitha. How much chewing this pitha each? नमस्कार आपण समस्त को मो चैनल को बहुत बहुत स्वागत। मु आज आपण सहित माणबसार ब्लॉग सेयार करने जाऊँगी। माणबसार पूजा विधि केमी थाए आ स्पेशली आम घरे आम केमी माणबसा पालन कलु। गाड़ा कुटरो खावड़े कुटती हम अगर मेरे दे दिन सगड़े जम
ପିଲାଟାର ନିଦ ଭାଙ୍ଗିନି ଖାଲି ଆସିକି କ୍ୟାମେରାମ୍ୟାନ୍ ହେବା ପାଇଁ ଆସିଯାନ୍ତି। ଦଶଟା ହବ। ଏଇଟା କ'ଣ? ମୁଗ ମଣ୍ଡା। ମା ମୁଗ ମଣ୍ଡାକୁ ଭଲ ପାଆନ୍ତି। ଗୁଡ଼ ଚାଉଳ ଚୂନା ଗୁଡ଼ରେ କାହିଁ କରିଥିଲୁ? ଚିନିରେ ପୁରା ସୁଜି ପିଠା କଲି। ଦଶଟି ସେକା ବରା। ଗୋଟିଏ ତାୱାରେ ଏକାବେଳେ କେତେଟା ଚକୁଳି ହବ ମମ୍ମି? 10ଟା କରିବା ପାଇଁ ପରିଶ୍ରମ ପଡ଼ିବ ବୋଲି ମାମା ଏକାବେଳେ ଗୋଟେ ଥର କରି 6ଟା କରିଦେଇଛନ୍ତି। ଏଇଟା ପରିଶ୍ରମ ନା ଟ୍ରିକ୍? ଆପଣମାନେ କମେଣ୍ଟରେ ଜଣାନ୍ତୁ। Look at the size of the pitha. How much chewing this pitha each? Look at the pitha. Dun. ଏପଟେ ଶ୍ୟାମ ଆଉ ଆଈ ବସିକି ଖାଉଛନ୍ତି ପିଠା, ପୂଜା ପିଠା। ମାଉସୀ ନାହାନ୍ତି ଏଠି। ଶ୍ୟାମ ଖାଉଛି ପିଠା। ଶ୍ୟାମକୁ ବହୁ ଚିପିକି ଦଉନୁ। ଆଈ ଶ୍ୟାମ ହୋଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।